ଶ୍ରୀ ମାଣିକେଶ୍ୱରୀ ବିଦ୍ୟାପୀଠରେ ଶିକ୍ଷଣ ସାମଗ୍ରୀ ମେଳା। ଶିକ୍ଷାଦାନ ପ୍ରଣାଳୀକୁ ସରସ ସରଳ କରାଇବାରେ ଶିକ୍ଷଣ ସାମଗ୍ରୀର ପ୍ରଧାନ ଭୂମିକା ରହିଛି। ଆଜି କୋଦଳା ଅଧୀନସ୍ଥ ଫାଶୀଠାରେ ମା ମାଣିକେଶ୍ୱର ବିଦ୍ୟାପୀଠ ପରିସରରେ ଶିକ୍ଷଣ ସାମଗ୍ରୀ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ରଣହାନ୍ଦୋଳ ତତ୍ତ୍ୱାବଧାନରେ ଏହି ମେଳା ଅନୁଷ୍ଠିତ ହୋଇଥିବା ବେଳେ ଏଠାରେ 120ଟି ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରାଯାଇଥିଲା। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ଶ୍ରୀ ପ୍ରଭାକର ବେହେରା ଯୋଗ ଦେଇଥିଲେ। ଶିକ୍ଷାଦାନ ଶିକ୍ଷଣ ପ୍ରଣାଳୀ ଶିକ୍ଷାର୍ଥୀଙ୍କୁ ଅତ୍ୟନ୍ତ ଆକୃଷ୍ଟ କରିଥାଏ। ଏତଦ୍ବ୍ୟତୀତ ଶିକ୍ଷାଦାନ ସମୟରେ ଶିକ୍ଷଣ ସାମଗ୍ରୀର ସଠିକ୍ ବ୍ୟବହାର ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମନୋଯୋଗକୁ ଦୃଢ଼ୀଭୂତ କରିବାରେ ଶିକ୍ଷଣ ସାମଗ୍ରୀ ଯଥେଷ୍ଟ ସହାୟକ ହୋଇଥାଏ। ଏହି ମେଳାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।